ସଦାମ ହେଇ ହେଇ ଶଳା ମଣିଷଟା ମରିଯିବ ସତ ମରିଯିବ ତା ମଣିଷ ଟିକେ କୁଆଡ଼େ ଟିକେ ବୁଲିବାକୁ ଯାଇପାରୁନି କ'ଣ କରିବ ଶଳା ତା କଥା କରିବ ଶଳା ଟାଇମ୍ କେତେ ହେଲାଣି ଏତେ ଟାଇମ୍ ହେଲା ମୁଁ ସେତିକି ବେଳକୁ ଶୁଭୁଛି 16 ଝିଅ କେସ୍ ଶକ୍ତିମାନ ହେବି ଶକ୍ତିମାନ ମାଛଟା ଜାଲରେ ଫସି ଯାଇଛି ଆଜି ମାରି ବସିକି ହିଁ ଖାଇ ଏବେ ରାକେଶ ଦଳ ରହିଯାଉ ଏଇ ଯୋଗୁଁ ଆମ ଦେଶ ବଦନାମ ହଉଛି ତମ ମାଉସୀ କି ନମସ୍କାର ସରି ପ୍ରଣାମ ସବୁ ଛାଡ଼ିଦେଲି ଆବେ କିଏ କହେ ଗୋଟାଏ ଗୁଳିରେ ଗୋଟାଏ ଶିକାର ହେଲେ ମୁଁ ଆଜି କରିବି ଦିଟା ଗୁଳିରେ ଦିଟା ଶିକାର ये शଳାଟି ପାଗଳ ବେ ଚାଲ ବେ ରହିଯାଅ ସୁନ୍ଦରୀ ତୋର ମୋର ଟିକେ କବାଡି କବାଡି ଖେଳିବା ନା ଆଜି ଆଜି ଛାଡ଼ିବିନି ଛାଡ଼ିବିନି ମୁଣ୍ଡ ବାଡିଦେଲା ବେ ଆରେ ପାଉନୁ ପଳେଇଲା अरे पागल हो ना कौन अरे मरिया को क्या खाइले मिललानी सेपटे सबड़े अच्छी तुम सेपटे मैंने मरीज सांग मो मो सांगरे सांग मो सांगरे तू को सत्तर चली जीवु ए मुन्ना को एका कर दे चली जीवु तू सत्तर को भूली गला मुझे ए तू सत्तर भूल जा पापा को जा मुन्ना मरी जी अरे पागल भलिया कथा बोलछु रे ମୁଁ କ'ଣ ପାଗଳ ପ୍ରେମୀ ନୁହେଁ ଆ ଜହ୍ନରେ ଲାଗିବା ନା ତୁ ଯଦି କହିବୁ ତୋ ପାଇଁ ଜହ୍ନରେ ନାଁ ଲେଖିଦେବି ଲୋ ମତେ ମାରିବ जानु सियाड़े खाइबू देवी सेना गोटे भाई ए भाई साइकेल पुणी मेला करदेला ना मोटे सफा कर दे साइकेल कौन कर जतन रखा रखी ना के तो बाईस रे पत्र बोपा नड़िया ट्रक चढ़ी बुढ़ा लोक साइकेल चढ़े नहीं गलु तो खाई आज खाली गलु जाओ गड़े आसबि आ भाई भाई
ଛାଡ଼ ମୋ ଦେହଟା ଗଳି ଯାଇ ସେଠି ଗଳି ଯାଇ ପରା ଛାଡ଼ ଛାଡ଼ ନାଇଁ ଗଳିଗଲା ସବୁରୁ ତୁ ସବୁ ମାସ ଦେଖୁଥିବି ତୋର ହସ କରିବିନି ଜମା ଚନ୍ଦନ ସୁମଧୁର ଚନ୍ଦନ ଆଉ ଭାଇ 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 ଓହୋ କି ଶାନ୍ତି ଯାହା ହଉ ଆଜି ଗଳିଗଲା ଏମିତି ଆରାମ କୋଉ ଦିନ ଜାଣିନଥିଲି ভিডিওটা যদি ভালো লাগিଥାଏ তাহলে লাইক কমেন্ট শেয়ার করবে আর আমার চ্যানেলକୁ সবস্ক্রাইব করদেবে ଆଉ কোন কইবু এটা বহুত পরিশ্রম হইছে ভিডিওটা ଖରାର ତାରରେ ଆମେ କରୁଛୁ ଖରାରେ କରୁଛ ତରାରେ କରିଛୁ ଯାହା ବୁଝୁଥିବେ ଆପଣ କହୁନ ନା ମୁଁ କିଛି କହିବିନି କହୁନ ରେ ଭଲ ଟିକେ କହୁନ ଭଲରେ କହୁନ ଭଲରେ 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 କୁହ କଣ ନାଇ କରି ଚାଲିଥିଲେ ଭିଡ଼ିଓଟା ବହୁତ ପରିଶ୍ରମ ସବୁ କରୁଛୁ କିନ୍ତୁ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ଟିକେ କରୁନ ଟିକେ ସବସ୍କ୍ରାଇବ୍ ଯଦି କରନ୍ତେ ଟିକେ ଭଲ ହୁଅନ୍ତା ଆଉ ଆଗକୁ ବି ଆମର এইভাবে আমি চালিয়ে ଦୁର୍ବଳ ବିଶ୍ୱାସ ଟିକେ ବନି ରହନ୍ତା ଆଉ ଏଇଟା ଭୁଲିବେନି ଲାଇକ୍ କରିବେ ଆଉ কমেন্ট subscribe করিবে ରହୁଛୁ ଜୟ ଜଗନ୍ନାଥ ନମସ୍କାର।